ପ୍ରବାଦ ପୁରୁଷ ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି 105ତମ ପବିତ୍ର ଜୟନ୍ତୀ ଉତ୍ସବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ତାଙ୍କ ଜୀବଦଶାରେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ ମୁଁ ଓଡ଼ିଶାକୁ ଏସିଆ ମହାଦେଶର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି ତାଙ୍କର ସେଇ ଯେଉଁ ପ୍ରଦର୍ଶିତ ମାର୍ଗ ତାଙ୍କର ଯେଉଁ ସଂକଳ୍ପ ଯେ କେନ୍ଦ୍ରରେ ଯିଏ ବି ସରକାର ରହୁ ସେ NDA ରହୁ କିମ୍ବା UPA ରହୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ନିର୍ବାହ ନକରି ଆଜି ଯେଉଁଭଳି ଭାବରେ ବିସ୍ତାରବାଦୀ ଚିନ୍ତାଧାରା ପୋଷଣ କରୁଛନ୍ତି ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଓଡ଼ିଶାର ଚାଷୀକୂଳ ପାଇଁ ଭାରତବର୍ଷର ଚାଷୀକୂଳ ପାଇଁ ସ୍ୱାମୀନାଥନ କମିଶନର ଯେଉଁ ସୁପାରିଶ ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ୟାବିନେଟ୍ରେ ପାରିତ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହିବ ସ୍ୱାମୀନାଥନ କମିଶନର ଯାହା ରେକମେଣ୍ଡେସନ ରହିଛି ଓଡ଼ିଶାର ଚାଷୀକୂଳର ସ୍ୱାର୍ଥର ସୁରକ୍ଷା ପାଇଁ ତାକୁ କେନ୍ଦ୍ର ସରକାର ଲାଗୁ କରନ୍ତୁ ମୁଁ ଏଠି ସ୍ପଷ୍ଟ କରି କହିଦେବାକୁ ଚାହେଁ ଓଡ଼ିଶାର କୃଷିଜୀବୀ ପାଇଁ କୃଷକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରଣୟନ କରିଛନ୍ତି ଏବଂ ଉତ୍ପାଦନରେ ଆମେ ସାରା ଭାରତବର୍ଷରେ ତୃତୀୟ ରାଜ୍ୟ ଏବଂ ଚତୁର୍ଥ ଥର ପାଇଁ ଉତ୍ପାଦନ ପାଇଁ ଆମେ କୃଷିକର୍ମଣ ପୁରସ୍କାର ପାଇଛୁ ଏବଂ ଆପଣମାନେ ଜାଣିଥିବେ ଓଡ଼ିଶାର କୃଷକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକାଭିମୁଖୀ ଯୋଜନା ଗ୍ରହଣ କରିଛନ୍ତି ଏବଂ ତାର ସଫଳ ରୂପାୟନ ଏଇ ହେବା ଫଳରେ ଆଜି ଉତ୍ପାଦନ ମଧ୍ୟ ବଢ଼ିଛି ଏବଂ 65 ଲକ୍ଷ ମେଟ୍ରିକ୍ ଟନ୍ ଆଜି ଧାନ ସଂଗ୍ରହ କରି ଓଡ଼ିଶା ଭାରତବର୍ଷର ଗୋଟିଏ ବିରଳ ରେକର୍ଡ ଆମେ ହାସଲ କରିଛେ ଇଏ ହେଲା ଓଡ଼ିଶାର ଚାଷୀକୂଳର ଉପଲବ୍ଧି ଓଡ଼ିଶାର ଚାଷୀକୂଳ ପାଇଁ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଓଡ଼ିଶାର ଚାଷୀକୂଳ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍କୁ ଆରମ୍ଭ କରି ତାଙ୍କର ସମସ୍ତ ଉତ୍ପାଦିତ ଧାନକୁ କ୍ରୟ କରିବା ପାଇଁ ସର୍ବାଧିକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଯେତେବେଳେ FCI ପାଖରେ ଆମେ ହାତ ଟେକି ଦେଉଥିଲେ 2003 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରି ଓଡ଼ିଶାର ଚାଷୀକୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କଲେ ଯାହାଫଳରେ 15,000 କୋଟି ଟଙ୍କା ଆଜି ରୁରାଲ୍ ଇକୋନୋମିକ୍ ଇନଫ୍ୟୁଜ୍ ହୋଇଛି।